ତ ମାଓବାଦୀଙ୍କ ସହ କୌଣସି କଥାବାର୍ତ୍ତା ହେବ ନାହିଁ, ଆକ୍ରମଣ କଲେ ଏହାର ଉଚିତ ଜବାବ ଦିଆଯିବ। ଆଜି ଏମିତି ଭାଷାରେ କଡ଼ା ଆଭିମୁଖ୍ୟ ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଆଜି ଓଡ଼ିଶା ସମେତ 10 ମାଓ ପ୍ରଭାବିତ ରାଜ୍ୟର ମୁଖ୍ୟ ଶାସନ ସଚିବ ପୁଲିସ୍ ଡିଜିଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକରେ ରାଜନାଥ କହିଛନ୍ତି, ବର୍ତ୍ତମାନ ମାଓବାଦୀଙ୍କ ସହ କଥାବାର୍ତ୍ତାର କୌଣସି ପ୍ରଶ୍ନ ଉଠୁନାହିଁ, ସରକାର ସମତୁଲ ଆଭିମୁଖ୍ୟ ଗ୍ରହଣ କରିବେ। ଯଦି ମାଓବାଦୀମାନେ ଆକ୍ରମଣ କରନ୍ତି ତେବେ ସୁରକ୍ଷା ବାହିନୀ ଏହାର ଜବାବ ଦେବେ। ମାଓ ଆନ୍ଦୋଳନ ମୁକାବିଲା ଲାଗି ରାଜ୍ୟଗୁଡ଼ିକ ସମାନ ନୀତି ଓ ଦୃଢ଼ ଆଭିମୁଖ୍ୟ ଗ୍ରହଣ କରନ୍ତୁ ବୋଲି ରାଜନାଥ ଆହ୍ୱାନ ଦେଇଛନ୍ତି। 10 ରାଜ୍ୟର ଅଧିକାରୀଙ୍କୁ ସେ କହିଛନ୍ତି, ସେମାନଙ୍କ ପୁଲିସ୍ ଫୋର୍ସକୁ ଆବଶ୍ୟକ ସରଞ୍ଜାମ ଯୋଗାଣ ଓ ଆଧୁନିକୀକରଣ ଲାଗି କେନ୍ଦ୍ର ସରକାର ଯଥେଷ୍ଟ ପାଣ୍ଠି ଦେବେ। ମାଓବାଦୀଙ୍କ ମୁକାବିଲା ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଓ ବିହାରରେ ଆନ୍ଧ୍ରପ୍ରଦେଶର ଗ୍ରେହାଉଣ୍ଡ ଢାଞ୍ଚାରେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଗଠନ ଲାଗି ଗୃହ ମନ୍ତ୍ରଣାଳୟ ସମ୍ପୂର୍ଣ୍ଣ ପାଣ୍ଠି ଯୋଗାଇଦେବ। ବୈଠକରେ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ମୁଖ୍ୟ ଶାସନ ସଚିବ ତଥା ଡିଜିପିଙ୍କ ସହିତ ସିଆର୍ପିଏଫ୍ ଓ ବିଏସ୍ଏଫ୍ର ମୁଖ୍ୟ ତଥା ଗୃହ ମନ୍ତ୍ରଣାଳୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଓଡ଼ିଶାରେ ମାଓବାଦୀ ଦମନ ପାଇଁ ବୈଠକରେ ଅଧିକ କେନ୍ଦ୍ରୀୟ ଫୋର୍ସ, ହେଲିକପ୍ଟର ଓ ଅର୍ଥ ଦାବି କରିଛନ୍ତି ରାଜ୍ୟ ସରକାର। ସୁରକ୍ଷା ସମ୍ପର୍କିତ ଖର୍ଚ୍ଚ ବା ସିକ୍ୟୁରିଟି ରିଲେଟେଡ୍ ଏକ୍ସପେଣ୍ଡିଚର ଏସ୍ଆର୍ଇ ବାବଦରେ ଅଧିକ ଅର୍ଥ ବ୍ୟବସ୍ଥା କରିବା ଏବଂ ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍ ବା ଆଇଏପି ପାଇଁ ସ୍ୱତନ୍ତ୍ର ଆର୍ଥିକ ବ୍ୟବସ୍ଥା କରିବାକୁ ଓଡ଼ିଶା ଦାବି କରିଛି। କେନ୍ଦ୍ରୀୟ ଫୋର୍ସ ଓ ରାଜ୍ୟ ପୁଲିସ୍ ମଧ୍ୟରେ ସମନ୍ୱୟ ରକ୍ଷା ଉପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱାରୋପ କରିଛନ୍ତି। ଓଡ଼ିଶାର ଦାବି ସମ୍ପର୍କରେ ବିଚାର କରାଯିବ ବୋଲି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ ପ୍ରତିଶ୍ରୁତି ଦେଇଥିବା ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ର ସୂଚନା ଦେଇଛନ୍ତି। ଅଧିକ କେନ୍ଦ୍ରୀୟ ଫୋର୍ସେସ୍, ଅଧିକ ହେଲିକପ୍ଟର ଏବଂ ଏସ୍ଆର୍ଇରେ ସିକ୍ୟୁରିଟି ରିଲେଟେଡ୍ ଏକ୍ସପେଣ୍ଡିଚର ସ୍କିମ୍ରେ ଅଧିକ ସହାୟତା, ଆଇଏପିରେ ଅଧିକ ସହାୟତା, ଏସବୁ ବିଷୟ ଉପସ୍ଥାପନ କରାହୋଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ସମସ୍ତଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ରାଜ୍ୟ ସରକାରମାନଙ୍କର ଯାହା ଆବଶ୍ୟକତା ସେ ନିଶ୍ଚୟ ଯୋଗାଇବେ। ଷ୍ଟେଟ୍ ଆଉ ସେଣ୍ଟର ମିଶିକରି ଯାହା ପସିବୁଲ୍ ପଦକ୍ଷେପ ନେବା କଥା ତାକୁ ନେଇକରି ନକ୍ସଲ ସମସ୍ୟାକୁ କେମିତି ଆୟତ କରାଯିବ। ଆମର ଯେଉଁ ଆମେ ଯେଉଁ ଲେଭେଲ୍ ଅଫ୍ ଇଏରେ ପହଞ୍ଚିଲୁଣି ସେଇ ଲେଭେଲ୍ରେ ସିପିଏମ୍ଏଫ୍ର ରୋଲ୍ କ'ଣ ହେବ, ଷ୍ଟେଟ୍ ପୋଲିସ୍ର ରୋଲ୍ କ'ଣ ହେବ, ସେଇଟା ପରେ ମୁଁ କହିଲି ଆମର ଷ୍ଟେଟ୍ ପୋଲିସ୍ ଆଉ ସିପିଏମ୍ଏଫ୍ କେଉଁ ପ୍ରକାର ରୋଲ୍ କରିବେ ସେଇ ବିଷୟରେ କଥାବାର୍ତ୍ତା।